ଦେଖିଲ ମୋ କୋଳରେ କିଏ ପିଲା କାହା ପିଲା ସେ ମୋର ମୋ କୋଳରେ ଆଉ କାହା ପିଲା ନାରେ ମା ସେଦିନ ମୁଁ ଅନେକ ସ୍ୱପ୍ନ ଦେଖିଥିଲି ମନେ ମନେ ଅନେକ ଆଶା ବାନ୍ଧିଥିଲି ତୋର ପୁଅ ହବ ଝିଅ ହବ ଆଉ ସେହିମାନଙ୍କ କୋଳାହଳ ଭିତରେ ମୋର ଏ ନିଛାଟିଆ ଘରଟା ପୁରେଇ ଉଠିବ ମମି ଆଉ ମୋର ଏ ଏକୁଟିଆ ଜୀବନଟା ସେଇ କୁନି କୁନି ମଣିଷମାନଙ୍କ ସହିତ ହସି ଖେଳି କଟେଇ ଦେବି ମମି କିନ୍ତୁ କିନ୍ତୁ ସ୍ୱପ୍ନେନ୍ଦୁର ଆକ୍ସିଡେଣ୍ଟ ପରେ ସେ ସ୍ୱପ୍ନର ଦର୍ପଣଟା ମୋ ହାତରୁ ଖସି ପଡ଼ି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା ତା ଉପରେ ସେଇ କୁନି କୁନି ଛବିମାନେ କାହିଁ କୁଆଡ଼େ ହଜିଗଲେ ଅଥ ତୁ ଆଜି କହୁଛୁ ତମର ସେ ସ୍ୱପ୍ନକୁ ସାକାର କରିବା ପାଇଁ ତ ମୁଁ ୟାକୁ ନେଇ ଆସିଛି ମାନେ ପିଲା କାହାର ପିଲା ମୁଁ ଜାଣିନି ମନ୍ଦିର ଯାଇଥିଲି ବେଢ଼ା ଭିତରେ କାନ୍ଦୁଥିଲା ତା ପାଖରେ କେହି ନଥିଲେ ପିଲାଟା କାନ୍ଦୁଥିଲା ମୁଁ ଡାକିଲେ କେହି ଜବାବ ଦେଲେନି ଅପେକ୍ଷା କଲି ଆଉ ତାପରେ ଉଠେଇ ଆଣିଲୁ ନା ଭୁଲ କଲୁ ମା ତୁ ବହୁତ ବଡ଼ ଭୁଲ କଲୁ ପର ପିଲାକୁ ଏମିତି ଭାବେ ଉଠେଇ ଆଣି ତୁ ଠିକ କରିନୁ ତା ମା ହୁଏତ କିଛି କାମରେ କୋଉଠିକି ଯାଇଥିବ ଫେରି ଆସି ସିଏ ତା ପିଲାକୁ ଖୋଜିବ ମା ତୁ ଯା ମା ଏ ପିଲାକୁ ଯୋଉଠୁ ଆଣିଛୁ ସେଇଠି ଥୋଇଦେଇ ଆସିବୁ ନା ମମି କେହି ତାର ଥିଲେ କଣ ଶୁଣି ନଥାନ୍ତେ ମୁଁ ଭାବୁଛି କେହି ମୋତେ ଜାଣି ଜାଣି ପିଲାଟାକୁ ମନ୍ଦିରରେ ଛାଡି ଦେଇଯାଇଛି ଯାହା ହେଲେ ବି ଏଡ଼େ ସୁନ୍ଦର ପିଲା ସତ ଯେମିତି ନାଲି ଟୁକୁଟକୁ ଉଠ ଖୋଲି ହାତ ଗୋଡ଼ ହଲେ ସିଏ ମୋତେ ଡାକିଲା ତମେ କୁହ ମମି ତା ଡାକ ଏଡ଼ି ଦେଇ ଚାଲି ଆସିଥାନ୍ତି ନାରେ ମା ମୁଁ ସେ କଥା କହୁନି ହେଲେ ମୁଁ କହୁଥିଲି ପିଲାଟା କାନ୍ଦୁଥିଲା ମୋ ମନ ତଳର ମଲା ମାଟା ପୁଣି ଛିଁ ଉଠିଲା ମମତାର ଲହରୀ ଉଛୁଳି ପଡ଼ିଲା ଆଗକୁ ପଛକୁ ନ ଚାହିଁ ଠାକୁରଙ୍କୁ ସାକ୍ଷୀ ରଖି ପିଲାକୁ ଛାତି ଉପରକୁ ନେଇଗଲି ଆଉ ମମି ଆଶ୍ଚର୍ଯ୍ୟ ଭାବେ ମୋ ଛାତି ଉପରେ ସେ ଚୁପ୍ ହେଇଗଲା କିନ୍ତୁ ସ୍ୱପ୍ନେନ୍ଦୁ ତମେ ତ ଜାଣିଛ ମମି ମା ହେବାର ସ୍ୱପ୍ନ ମୋର କେବେ ସଫଳ ହବନି ସେଥିପାଇଁ କଣ ସାରା ଜୀବନ ମୁଁ ଏମିତି ଶୂନ୍ୟ କୋଳ ନେଇ ଲହରୀ ନିଜର ମାତୃତ୍ୱକୁ ପୂର୍ଣ୍ଣ କରିବାକୁ ଯାଇ ଯଦି ସେଠି ଉଠେଇ ଆଣେ ମୁଁ ଭୁଲ କରିଥାଏ ତେବେ ସେ ଭୁଲ ମୋ ପାଇଁ କୋଠି ତପସ୍ୟାର ଫଳ ହବ ନାଇଁ ମା କିନ୍ତୁ ମୁଁ ଯଦି ମା ହେଇ ପିଲାକୁ କୋଳକୁ ନେଇ ଖୁସି ହେଇପାରିଲି ମମି ତମେ କଣ ସେଥିରେ ଖୁସି ହେଇପାରିବନି ତମେ ତ ଜାଣିଛ ମମି ମୋ ଗର୍ଭର ପିଲା ନହେଲେ ବି ମୋ କୋଳର ପିଲା କଣ ମୋର ନୁହଁ ରକ୍ତ ସମ୍ପର୍କର କଣ ମାନେ ଅଛି ମମତାର ନାହିଁ ତାହେଲେ ଯଶୋଦା କୃଷ୍ଣଙ୍କ ମା ହେଲେ କେମିତି ଆରେ ମା ମୁଁ ସେ କଥା ଭାବୁନି ତୋ ଖୁସିରେ ମୋ ଖୁସି କିନ୍ତୁ କିନ୍ତୁ ସ୍ୱପ୍ନେନ୍ଦୁ କଣ ଏ ପିଲାଟାକୁ ସହଜରେ ଗ୍ରହଣ କରିନବ କାହିଁକି କରିବେନି ସେ ତା ପରିଚୟ ଖୋଜିବ ସବୁ କଥା ଜାଣିବାକୁ ଚାହିଁବ ଆଉ ସବୁ ଜାଣିସାରିବା ପରେ ଯଦି ଯାହା ହେଲେ ବି ତାକୁ ମାନିବାକୁ ପଡିବ କାରଣ ସ୍ୱପ୍ନେନ୍ଦୁ ତମ ଘରେ ବେସହାରା ହେଇ ରହୁଛି ତମ ଘରର ଭାତ ଖାଉଛି ସ୍ୱପ୍ନେନ୍ଦୁ ନିଶହା ବେସହାରା ଆଉ ସେଇଥିପାଇଁ ତମମାନଙ୍କର ସବୁ କଥା ମାନିବାକୁ ସେ ବାଧ୍ୟ ନାଇଁ ସ୍ୱପ୍ନ ମାନେ କଥା ଖଣିକି ନାଇଁ ନାଇଁ ମାନେ ବୁଝେଇବା କିଛି ଦରକାର ନାହିଁ ତମେମାନେ ନ ବୁଝିଲେ ବି ସ୍ୱପ୍ନେନ୍ଦୁ ନିଜ ଜୀବନ ମାନେଟାକୁ ଭଲ ଭାବେ ପଢିଛି ଆଉ ଭଲ ଭାବେ ବୁଝିଛି ପକେଟରେ ତମମାନ ଭଳି ଟଙ୍କା ଥାଇ ନ ପାରେ କିନ୍ତୁ ମାନ ସମ୍ମାନ ଆଉ ବ୍ୟକ୍ତିତ୍ୱର ସାଧା କାଗଜ ଖଣ୍ଡେ ନିଶ୍ଚୟ ଅଛି ଯୋଉଥିରେ ସେ କାଳି ଦାଗଟିଏ ଲଗେଇଦେବାକୁ ଚାହେଁନି ତା ଅର୍ଥ ତମ କୋଳରେ ଥିବା ସେ ବାଷ୍ଟାର୍ଡ ଛୁଆଟା ତାକୁ କେବେ ବି ଗ୍ରହଣ କରିପାରିବିନି ଆଉ ଯଦି ଗ୍ରହଣ କରିବି ତାହେଲେ କହିପାରିବ ସେ ପିଲାଟା କାହାର କିଏ ତାର ବାପା କିଏ ତାର ମା ସେ ମୋ ପୁଅ ଆଉ ତମେ ମୋ ସ୍ତ୍ରୀ କିନ୍ତୁ ମୁଁ ସେ ତାର ବାପା ନୁହେଁ ତମେ କୁହ ଜବାବ ଦିଅ ଜବାବ ଖୋଜ ନା ସ୍ୱପ୍ନେନ୍ଦୁ ତା ନହେଲେ ତମେ ନିଜେ ହତାଶ ହବ କାରଣ ଯୋଉ ଉତ୍ତରଟା ପାଇବ ସେଇଟା ହୁଏତ ସହି ପାରିବନି ଆରେ ମା ମୋ କଥା ଶୁଣ କଥା ବଡ଼ ନା ଏମିତି ଝଗଡ଼ା କରିବା ଅପେକ୍ଷା ବରଂ ନା ମମି ଥରେ ଯାହାକୁ ମୁଁ କୋଳକୁ ନେଇଛି ଆଉ ଥରେ ପୁଣି ରାସ୍ତାକୁ ଫିଙ୍ଗି ଦେଇପାରିବିନି ଇଚ୍ଛା ବିରୁଦ୍ଧରେ ତୁ କଣ କହୁଛୁ ଲହରୀ ମୁଁ ଠିକ କହୁଛି ମମି ମୁଁ ଜଣେ ନାରୀ ନାରୀର ଗୋଟାଏ ରୂପ ସ୍ତ୍ରୀ ହେଲେ ଅନ୍ୟ ରୂପଟି ମା ନାରୀ ସ୍ତ୍ରୀ ହେଇ ଖୁସି ହେଇପାରେ କିନ୍ତୁ ମା ହେଲେ ନାରୀ ତୋର ପୂର୍ଣ୍ଣତା ମିଳେ ଲହରୀ ତମେ କୁହ ମମି ସୁଖ ପାଇଁ ମୋ ଜୀବନର ପୂର୍ଣ୍ଣତାକୁ ଏଡ଼ିଦେବି କେମିତି କାହିଁକି ପାରିବନି ତୋ ମା ହବାର ସମୟ ତ ବଳେଇ ଯାଇନି ଆଉ ଯୋଉଥିପାଇଁ ଗୋଟେ ବାଷ୍ଟାର୍ଡ ପିଲାଟାକୁ ପୁଅ ବୋଲି ଗ୍ରହଣ କରୁଛି କାରଣ ମା ହବାର ସୌଭାଗ୍ୟ ମୋର କେବେ ଆସିବନି ଲହରୀ ଆରେ ମୋ କଥା ଟିକେ ଶୁଣ ମା ସୁତା ମାଜିଲେ ସରୁ କଥା ମାଜିଲେ ମୋଟା ଏ ସାମାନ୍ୟ କଥାକୁ କେନ୍ଦ୍ର କରି କାହିଁକି ଯେ ତମ ମନ ଭିତରେ ଏମିତି ଗଣ୍ଡଗୋଳ କରୁଛ ମୁଁ କିଛି ବି ବୁଝିପାରୁନି ମା ଯା ମା ତୁ ଭିତରକୁ ଯା ସ୍ୱପ୍ନେନ୍ଦୁ ତମେ ଯୁଆଡ଼େ ଯାଉଥିଲ ଯାଅ ଯା ବାପା ମୁଁ କିନ୍ତୁ ସବୁ କଥା ଜାଣିବାକୁ ଚାହେଁ ତାହେଲେ ମୋତେ ବୁଝିବି ଯେ ସେ ପିଲାଟା ହଉଛି ଲହରୀର ଅବାଧ୍ୟ ସନ୍ତାନ କଣ ଖେଳ ତମେ ତମେ ଶେଷରେ ମୋତେ ତମେ ତମେ
ଆଉ ତମେ ନିଜ ସ୍ୱାମୀ ଥାଉ ଥାଉ ଅଥ ଥାଉ ମୋତେ ଆଉ ବୁଝେଇବାକୁ ପଡ଼ିବନି। ଶାଗୁଣା ଯେତେ ଉଚ୍ଚରେ ଉଡ଼ିଲେ ବି ତା ଦୃଷ୍ଟି ସବୁବେଳେ ତଳକୁ, ସେ ପଚା ମାଂସ ମଡ଼କୁ। ତମେ ଶିକ୍ଷିତ ହେଲେ ବି ତମ ମନ ଛୋଟ, ତମେ ଯୋଉ ଧାରଣା ନେଇଛ ସେଇ ଧାରଣା ନେଇ ରୁହ। ଇଏ ମୋ ପୁଅ ଆଉ ମୁଁ ତାର ମା, ଏଣିକି ତମ ଇଚ୍ଛା ଯାହା କରିବାର କଥା ତମେ କରିପାର। ମୋ କଥା ଶୁଣିବାକୁ ଚାହୁଁନ ତାହେଲେ ମୋର ବି କିଛି କରିବାର ନାହିଁ। ହେଲେ ଗୋଟାଏ କଥା ମନେ ରଖ, ଘର ଅଳିଆ କଲେ ରୋଗ ବଢେ, ଆଉ ମନ ଅଳିଆ କଲେ ସନ୍ଦେହ ଆଉ ଅଶାନ୍ତି ବଢେ। ରୋଗ ଭଲ କରିବା ପାଇଁ ଔଷଧ ଅଛି, କିନ୍ତୁ ସନ୍ଦେହ ଆଉ ଅଶାନ୍ତି ଦୂର କରିବା ପାଇଁ କୌଣସି ଔଷଧ ନାହିଁ। ତମେ ଠିକ କହିଛ, ସନ୍ଦେହର ରୋଗ ବଢିବ, ଯୋଉ ରୋଗର ନିଦାନ ନାହିଁ। କିନ୍ତୁ ଏ ରୋଗ ତମ ଝିଅ ସୃଷ୍ଟି କରିଛି ନା? ଲହର ଏ ପ୍ରକାର ବ୍ୟବହାରକୁ ମୁଁ ଆଦୌ ସହିପାରିବିନି। ମୁଁ ଆଖିଆରେ ଗୋଟେ ବାସ୍ତାଡ ପିଲାଟାକୁ, ତାହେଲେ ସେ ବାସ୍ତାଡ ପିଲାଟା କିଏ ସତରେ? କଣ ସେ ଅନ୍ତିର ପୁଅ କର୍ଣ୍ଣ ନଚେତ ଯୁଧିଷ୍ଠିର ନତୁବା ଭୀମ ନା ନହେଲେ ଅର୍ଜୁନ ସ୍ୱରୂପବୁ ସୂର୍ଯ୍ୟ ଧର୍ମ ପବନ ନଚେତ ଇନ୍ଦ୍ର କେହି ବି ସେମାନଙ୍କର ବାପା ହେଇପାରନ୍ତି। କିନ୍ତୁ ହସ୍ତିନାର ରାଜା ପଣ୍ଡୁକୁ ସେମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ବାପା ବୋଲି ପରିଚୟ ଦେବାକୁ ପଡ଼ିବ, କାରଣ ସେ ହସ୍ତିନାର ରାଜା। ପଦ ଆଉ ଗାଦିର ଲୋଭ ଭିତରେ ସମ୍ମାନ ଟିକ କଥାର ଅଛି ତ? ନେଭର, ପଣ୍ଡୁ ମୁଁ ପଣ୍ଡୁ ରାଜା ପରି ମୂର୍ଖ ନୁହଁ ଯେ ଏସବୁକୁ ମାନି ନେବି। ତମେ କିଛି ବି କରିପାରିବନି, ବରଂ ଲହରୀର ସେ ବାଷ୍ଟାର୍ଡ ଚାଇଲ୍ଡଟାକୁ ତମକୁ ମାନି ନେବାକୁ ପଡ଼ିବ, ବାପା ବୋଲି ପରିଚୟ ଦେବାକୁ ପଡ଼ିବ। ମାନେ ଆପଣ କହିବାକୁ ଚାହାନ୍ତି ଏ ପିଲାଟା ଲହରୀର? ଏଠି କେବଳ ତମ ବ୍ୟତୀତ ସମସ୍ତେ ଜାଣିଛନ୍ତି ଲହରୀ କେମିତି ଗୋରୁ ମୁଣ୍ଡ ଥାପି କପା ଦେଉଛି। କହିପାରିବେ ଏ ପିଲାର ବାପା, ଆଇ ମିନ୍ ଲହରୀର କାହା ସହିତ? ଜାଣିଛି କହିବିନି, କଣ କରିବି ଆଜ୍ଞା, ମୁଁ ନିରୁପାଏ, ଯେତେ ଯାହେଲେ ମୁଁ ପୁରା ତାଙ୍କ ପାଖରେ ଚାକିରି କରିଛି। ପ୍ଲିଜ ସ୍ୱରୂପ ବାବୁ, ପ୍ଲିଜ ପ୍ଲିଜ ଏକ୍ସକ୍ୟୁଜ ମି। କିନ୍ତୁ କଥା ଦଉଛି, ସମୟ ଆସିଲେ ତମକୁ ନିଶ୍ଚୟ କହିବି। ଓ ଡୋ, ଏସବୁ କଥା ଶୁଣିଲା ପରେ ମୁଣ୍ଡଟା ଗୋଳମାଳ ହେଇଯାଉଛି। ଓ ମୋ ପାଗଳ ହେଇଯିବି ପାଗଳ, ଲହରୀ ଶେଷରେ ଏତେ ତଳୁ ଖସିଗଲ? ନୋ, ଇ ପେସେନ୍ସ, ଧୈର୍ଯ୍ୟ ଧର। ଓ ମୁଁ ପାରୁନି ସ୍ୱରୂପ ବାବୁ, ମୁଁ ପାରୁନି, ରକ୍ତ ସବୁ ସହିବାକୁ ପ୍ରସ୍ତୁତ ନୁହେଁ। ଲହରୀ ମୋତେ ବିଟ୍ରେ କରିଛି, ମୋତେ ଠକିଛି, ମୋ ସହିତ ପ୍ରତାରିତ କରିଛି। ଆଜି ପର୍ଯ୍ୟନ୍ତ ଅମୃତ ହବି ମୁଁ ବିଷ ପି ଚାଲିଛି। ଉପେନ୍ଦ୍ର ବାବୁ, ସ୍ଲୋ ଆଣ୍ଡ ଷ୍ଟେଡି ୱିନ୍ ଦ ରେସ୍, ବୀରପାଣି ପଥର କାଟେ, ଅପେକ୍ଷା କରନ୍ତୁ ସୁଯୋଗ ପାଇଁ। ମାନେ ଇଟ୍ ଫର୍ ଟ୍ୟାଟ୍, ମାନେ ଲହରୀ ତମକୁ ଯେମିତି ଠକିଛି ତମେ ଠିକ୍ ସେମିତି ଲେସନ୍ ଦ ବାସ୍। କିନ୍ତୁ ମୁଁ ଛାଡ଼ ସେ କଥା, ଆସ ମୋ ସାଙ୍ଗ, ସବୁ ଠିକ୍ ଅଛି, ଆସ। ହେଲେ କୋଉଠିକି? ଯୋଉଠି ଜୀବନର ଅନ୍ୟ ନା ଛନ୍ଦ। Thank you.
ଶାମୁକା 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 ଝୋଚି ସାଗର ଫୁଡ଼େ ଶାମୁକା ଝୋଚି ସାଗର ଫୁଡ଼େ ଆରେ ନାଚ ନାଚ ନା, ତମ ଘୁଙ୍ଗୁର ଆୱାଜ ବନ୍ଦ ହେଇଗଲେ ହୱା ବି ବନ୍ଦ ହେଇଯିବ। ଆରେ ରଙ୍ଗୀନ ଭେବଲଟା ଫିକା ପଡ଼ିଯିବ। ଆରେ ନାଚ। ହେ ଭଗବାନ, ମୁଁ କିଛି ଭୁଲ ଦେଖୁନି ତ, ମୁଁ ସ୍ୱପ୍ନ ଦେଖୁନି ତ, ସାକର ଭାଇ ବୁଝିଛନ୍ତି। ଆରେ କୋଉ ଚିନ୍ତାରେ ତମେ ପଡ଼ିଗଲ? କଣ ଟଙ୍କା, କେତେ ଟଙ୍କା ଚାହୁଁଛ ତମେ? 5,000 ନା 10,000? ଲୋ ଲୋ ଲୋ, ଟଙ୍କା ଲୋ ଓର ନାଚ ଲୋ। ଆରେ ନାଚ। ଆଚ୍ଛା, କିନ୍ତୁ ସାଗର ଭାଇ ତମେ ସାଗର? କୋଉ ସାଗର? ବଙ୍ଗ ସାଗର ନା ଆରବ ସାଗର? ଆରେ ନାଚ ନାଚ। ନାଚିବି ନାଚିବି, ଖୁବ ନାଚିବି ନାଚିବି, ହସିବି ଗାଇବି, ମୁଁ ଖୁସିରେ ପାଗଳ ହେଇଯିବି, କାହିଁକି ନା ଆଜି ତମକୁ ମୁଁ ଫେରି ପାଇଛି। ମନ ଆନନ୍ଦରେ ଫାଟି ପଡୁଛି ତମକୁ ପାଇସାରିବା ପରେ। ମୁଁ ମନେ କହୁଛି ମୁଁ ଏ ଦୁନିଆରେ ସବୁକିଛି ପାଇଯାଇଛି, ସବୁକିଛି ପାଇଯାଇଛି। ମାଧବୀ ଭାଇ? ନା ନା, ମୁଁ ମାଧବୀ ଭାଇ ନୁହଁ, ମୁଁ ଶାମୁକା। ଶାମୁକା? ହଁ, ଏଇ ତମରି ଶାମୁକା। ତମେ କଣ ମତେ ଚିହ୍ନି ପାରୁନ ସାଗର ଭାଇ? ତମେ ଶାମୁକା ହଉ କି ମାଧବ ଭାଇ ହଉ, ମୋର କି ଜାଣିବା ଦରକାର ନାହିଁ। ସାଗର ଓ ସ୍ୱପ୍ନେନ୍ଦୁ, ସ୍ୱପ୍ନେନ୍ଦୁ ସାମନ୍ତରା, ଆଉ ତମେ ମାଧବୀ ଭାଇ ଏ ମେହଫିଲ ନାୟିକା। ବିଶ୍ୱାସ କର ସାଗର ଭାଇ, ମୁଁ ମାଧବୀ ଭାଇ ନୁହଁ, ମୁଁ ଶାମୁକା। ଭାଗ୍ୟର ଧକ୍କାରେ ମୁଁ ଆଜି ଏ ବାଇଜି କୁଟିରେ ଏକଥା ସତ। ହେଲେ ସାଗର ଭାଇ, ତମେ କଣ ମତେ ଭୁଲି ଯାଇଛ? ଯାହାକୁ ସପୁଆ ନଈ କୂଳରେ ଯାହା ହାତ ଧରି ତମେ ତାକୁ କେତେ ସ୍ୱପ୍ନ ଦେଖେଇଥିଲ, ମୁଁ ସେଇ ଶାମୁକା। ମୁଣ୍ଡ ଖରାପ ହେଇଯାଇଛି ମାଧବୀ ଭାଇ, ଏଥିରେ ଗୋଟେ ପ୍ୟାକ ମାରିଦେବ, ସବୁ ଠିକ ହେଇଯିବ। ସାଗର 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 ହଜାର ଥର କହୁଛି, ମୁଁ ସାଗର ନୁହେଁ, ମୁଁ ସ୍ୱପ୍ନେନ୍ଦୁ। ଏଇ ମାଧବୀ ଭାଇ, ତାକୁ ବୁଝେଇ ଦିଅ ସରୁ ବାବୁ, ମୁଁ ସାଗର ନୁହେଁ, ସ୍ୱପ୍ନେନ୍ଦୁ। ପୁରା ଗୋଳମାଳ କରିଦେବ ସାଗର। ହଁ ସାଗର, ମୋତେ କହୁଛି ମୁଁ କୁଆଡେ ସାଗର, ଆଉ ଏ ଶାମୁକା ଶାମୁକା ସାଗର। ଆରେ ସାଗରର ତ କେତେ ଶାମୁକା ଅଛି, ଆଚ୍ଛା ମାଧବୀ ଭାଇ, ତମ ନା ଯେ ଶାମୁକା ଏକଥା ଠିକ, କିନ୍ତୁ ସାଗର ସାଗର କି? ନାଇଁ ବାବୁ, ସେ କେହି ନୁହଁ। କିନ୍ତୁ
तबे स्वप्न तो को साकर बोले कहीं रखिलो बोले भी लगा माधव भाई बेले बेले मोनी सो निजो छाई देखी ये भूत बोली भाभी चमकी पड़े ठीक सेम थी मोजान तेरे मूवी टिके चमकी पड़ी आवे मिते भूल हो गई पाऊं माधव भाई माधवी भाई स्वप्नेन्दु को सागर बोली कहुचे हेले सागर सागर की से कोन देखिबा को स्वप्नेन्दु पर नो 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 दाल में जरूर कुछ काला पता लगेबा को पड़ीबो ना यस मामो मु देखुचे केइ दिन हला सामुकर छ जारद छोटा प्रति तमरो भारी दरद उछुली पड़ी ना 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 एक कथा सुने मते जमा मो मन थय हो ना तणु एइटा नु ना एइटा नु ये कागज रे गुटे दस्तखत कर दियो दस्तखत हरा तुम नाटा लिखो त तारीखटा पकई दबो बस आउ सब वकील पकल लिखिया ना मोला सम्पत्ति बाड़ी भोग कर किए बाबू ना नहीं तम मैंने शुणि ए अधिकारी वंशर मूलदुआ परे जति किए रुहे ताले से होची सारंग प्रधान भौनी सामुकार मो नाती ता छोड़ा आउ केही नुह रे नाही वो ए विचित्र थौ थौ ये मूलदुआ ऊपर को कहा को उठिबा को दबो विचित्र आ जति केबे से चार तो टका उठिबा को चेष्टा करे से दिन ता आइ छोटा पूरी छि पेट तु मत थमक दउ छु मु तते छाड़ी बने मु तते पुलिस ना देबे अच्छा दिमाग बहुत बड़ी होला नी तो दिमाग तो कुछ कम बढ़ी नी अरे पापा माहरे ओना थई थिलु भणजा बोले मु तानी आस्था देथिली आज तू सही सुजक रे मो घर रे खटुली ऊपर बसिबा को चाहू छु नाय से सुजक मु तते आउ देबिनी तते पुन सही रास्ता ऊपर जीवा को आबो अरे नाय ए विचित्र थरे खटुली ऊपर बसिलानी बोले से खटुली तार आ तो रास्ता को जीवा को पाली पशु मनुष कर ठीक बेईमान मुहरी खाई मोर विष ढाली बचे भल कर शुणनी राशु अधिकारी जमी गढ़ी जानी भांगी जानी जो हाथ में मुझे गढ़ी देवी दरकार पड़े से ही हाथ में मुझे भांगी देवी गढ़ला बेले तुम जो ताकत था भांगा बेले आई गढ़ला बेल ताकतता तू देखी हेले भांगा बेल ताकत तू देख अपेक्षा कर खूब अल्प दिन भर से ताकत देख खूब कम दिन भितर मुझे हाथ को पठे तो मामूर नाटा राशु अधिकारी आदि ए घर चारिकांथ भितर तुम बंद हाउ हाउ हम मुझे कही देखे कही जानवे हाँ दुनिया जानव तुम रोग से पड़ पुओ को हर पागल पागल ना कौन उतास पागल नुआ कौन का सारंग प्रधान भौणी जारज छुआ निज नाती कहते आस्ते मानू पागल निज कथा निजे शुण
ଆଉ ଯୋଉଦିନ ତମ ପାଟିର କଥା ତମ କାନ ଶୁଣିପାରିବନି ସେଦିନ ହଉ ପଛେ ଟଙ୍କା ଖର୍ଚ୍ଚ ଶହେ ଦୁଇଶହ ବ୍ରାହ୍ମଣକୁ ଡାକି ଚୁଡ଼ା ଦହି ଖାଇବାକୁ ଦେବି ଆଉ ମୁଁ ବସି ଖାଉଥିବି ମାମୁଁ ଘର ତାକୁ କରିପାରିବନି ମୁଁ ପାଗଳ ନୁହଁ ମୁଁ ରାଷ୍ଟ୍ରୀୟ ଅଧିକାରୀ ଜମିଦାର ଗାଁ ମୁଖିଆ ନା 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 ମୁଁ ଗଙ୍ଗଦତ୍ତ କଳା ସାପକୁ ମୋ ଘରେ ଦୁଧ ଭାତ ଦେଇ ପୋଷିଥିଲି ବିଶ୍ୱାସ କର ମୁଁ ଯାହା କହୁଛି ଠିକ କହୁଛି ହଁ ଠିକ କହିଛି ମାସ ମାସ ହେଇ ଛଅ ମାସ ହେଇଗଲା ମୋ ସାମୁଖର କିଛି ଖବର ମିଳିଲାନି ହତଭାଗିନୀଟା ଥରେ ପଛକୁ ଚାହିଁଲାନି କେଉଁଠି ଅଛି କେମିତି ଅଛି କିଏ ଜାଣେ ଏ ଠାକୁରେ ସେ ଯେଉଁଠି ଥାଉ ଭଲରେ ଥାଉ ମୋ ଭଉଣୀ ସାମୁଖକୁ ଯିଏ ଘର ଛଡ଼ା କରିଦେଇଛି ସେ ଆରାମଟା ଦେଖ ମୁଁ ଯେତେବେଳେ ଯାହା କହିଲେ ତମେ ମୋ କଥାରେ କିନ୍ତୁ ବାହାର କଲ ହେଲେ କେତେବେଳେ ବି ବୁଝିବାକୁ ଚେଷ୍ଟା କରିନ ସାମୁକା ମୋ ନଡ଼ତ ନୁହଁ ସେ ମୋ ଝିଅ ଭଲରେ ମନରେ ଭୁଲରେ ଠିକରେ ଆକଟ କରିବାରେ କହିବାର ଅଧିକାର ମୋର ବି ଅଛି ଆଜି ତମକୁ ମୋ ଲୁହ ଦେଖାହଉଛି ହେଲେ ଆଜିକୁ ଛଅ ମାସ ହେଇଗଲା ଆଜିକୁ ଛଅ ମାସ ହେଇଗଲା ମୁଁ କାନ୍ଦୁଛି ଖାଇବା ଥାଳି ପାଖରେ ବସି ପଡିଲେ ସେ ପୋଡ଼ା ମୁଇଟାର କଥା ମୋର ମନେ ପଡି ଯାଉଛି ଆଖି ବନ୍ଦ କଲା ବେଳକୁ ମୋ ଆଖି ଆଗରେ ତା ମୁହଁଟା ଯେମିତି ନାଚି ଫୁଟୁଛି ତମେ ମୋର ଗୋଟେ କଥା ରଖିବ ମୁଁ ମନେ କରୁଛି ଏ ପୁରୀ କଟକ ଭୁବନେଶ୍ୱର ଏ ଭିତରେ ସେ କୋଉଠି ଥିବ ମୁଁ ସେଠି ଅନେକ ଥର ଯାଇଛି ଅନେକ ଖୋଜିଛି ମୁଁ ଦେଖ ତମକୁ ମୋ ରାଣ ତମେ ପୁଣି ଥରେ ଯାଅ ପୁଣି ଥରେ ଯାଇ ଖୋଜ ମୁଁ ମନେ କରୁଛି ତମେ ତାକୁ ନିଶ୍ଚୟ ବୁଝି ପାଇବ କଣ୍ଡକ ଆରେ ଛଅ ମାସ ଭିତରେ ମୁଁ ଅନେକ ଥର ଖୋଜିଛି ଅନେକ ଥର ଯାଇଛି ତମ କଥା ମାନି ମୁଁ ନିଶ୍ଚୟ ଯିବି କନକ ମୋ ଭଉଣୀ ସାମୁକାକୁ ମୁଁ ନିଶ୍ଚୟ ଖୋଜିବି କନକ ସାରଙ୍ଗ ଭାଇ ମୋହିତ ତୋ ଦେହରେ ଏ ପୋଷାକ ମୋହିତ ତମେ ପୋଲିସ ହେଇଯାଇଛ ସେସବୁ କଥା ପରେ ମତେ କୁହ ସାରଙ୍ଗ ଭାଇ ସାମୁକା କୁଆଡ଼େ ଗଲା ସାରଙ୍ଗ ଭାଇ ତମେ କିଛି କହୁନ କାହିଁକି କଣ ଆଉ କହିବି ରେ ମୋହିତ ମୋ ସାମୁକା ଆଉ ମୋ ପାଖରେ ନାହିଁ ତାମାନେ ଅଧିକାରୀ ବାବୁ ସାମୁକାକୁ ଗ୍ରହଣ କରିନେଲେ ଗ୍ରହଣ କରିଦେବା ପାଇଁ ଆସିଥିଲେ ସେତେବେଳକୁ ମୋ ସାମୁକା ସାମୁକା କଣ ହେଲା ଗରିବ ମାନଙ୍କ ପାଇଁ ଭଗବାନ ନାହାନ୍ତି ରେ ମୋହିତ ତୁ ଆମକୁ ଛାଡ଼ି କଲିକତା ଚାଲିଗଲୁ ତୋ ଫେରିବା ବାଟକୁ ଆମେ ଚାତକ ପରି ଅନେଇ ବସିଥିଲୁ ହେଲେ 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 ପୁଣି କଣ ହେଲା ସାରଙ୍ଗ ଭାଇ ଭାଉଜ କଣ ହେଇଛି ତମମାନେ ମୋତେ କହୁନ କାହିଁକି ତମେ କଲିକତା ଚାଲିଗଲା ପରେ ପେଚିବାବୁ ସାମୁକା ଆଉ ତା ପୁଅକୁ ମାରିଦେବାକୁ ବସିଥିଲେ ମୋ ଘରେ ନଥାଏ ମୁଁ ମୋ ବାପ ଘରକୁ ଯାଇଥିଲି ତମ ଭାଇ ବି ସେଇ ଟାଇମରେ ଘରେ ନଥିଲେ ମୋ ସାମୁକା ସାମୁକା ବେଚିବାବୁ କବଳରୁ ବଞ୍ଚିବା ପାଇଁ ତା ପୁଅକୁ ନେଇ କୁଆଡେ ଯାଇଛି ଯେ ଯାଇଛି ଛଅ ମାସ ଭିତରେ ମୁଁ ଅନେକ ଥର ଖୋଜିଛି ହେଲେ ମୋ ସାମୁକା ମୁଁ କୋଉଠି ପାଇନି ରେ ମୋହିତ କୋଉଠି ପାଇନି ତା ମାନେ ବିଚିତ୍ର ତମେ ବ୍ୟସ୍ତ ହୁଅନା ସାରଙ୍ଗ ଭାଇ ଏ ମୋହିତ ମହାପାତ୍ର ଫେରି ଆସିଛି ମାନେ ଆଇନ ଅନୁସାରେ ବିଚିତ୍ର ନିଶ୍ଚୟ ଦଣ୍ଡ ପାଇବ କିନ୍ତୁ ପ୍ରଥମେ ମୋତେ ତାଙ୍କ ସାମୁକାକୁ ଖୋଜି ବାହାର କରିବାକୁ ହବ ତାକୁ ବାହାର କରିବାକୁ ଶୁଣିଥାଉ ମୋହିତ
ପକେଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ମୋହିତ ବଞ୍ଚିଛି କେବଳ ଏଇ ଶାମୁକା ପାଇଁ, ଆଉ ଯଦି ମରିବ କେବଳ ସେଇ ଶାମୁକା ପାଇଁ। ଛୁଆଟା ଆଜି ଲହରର ସବୁକିଛି, ସେ ଛୁଆଟା ପାଇଁ ଲହରୀ ମୋତେ ନେଗ୍ଲେକ୍ଟ କରି ଚାଲିଛି। ଗୋଟେ ଅଲଗା ରକ୍ତର ପିଲାକୁ ସେ କୋଳରେ ଧରିବ, ଆଉ ସମୟ ମୁଁ ତାକୁ ସହିବି କେମିତି? ନେଭର। ଛଅ ମାସ ହେଲା ମୁଁ ଅନେକ ସହିଲେଣି, କିନ୍ତୁ ଆଉ ନୁହେଁ। ଦରକାର ପଡ଼ିଲେ ସେ ବାଷ୍ଟାର୍ଡ ଛୁଆଟାକୁ ହଜାର ଥର କହିଛି ଲକି, ବାଷ୍ଟାର୍ଡ ନୁହେଁ, ସୁମିତ୍ରା ପଟ୍ଟନାୟକର ନାତି, ସେ ଲହରୀ ପଟ୍ଟନାୟକର ପୁଅ। ଆଉ ଥରେ ଯେ ମୁଁ ତମ ମୁହଁରୁ ସେ ବାଷ୍ଟାର୍ଡ ୱାର୍ଡ ନ ଶୁଣେ, ଆଉ ତା ନହେଲେ ଅଟିଗଲ କାହିଁକି? ତମ ତଣ୍ଟି ସେପଟୁ ଯୋଉ କଥାଟା ଅଟିକି ଯାଇଛି, ତମେ ନ କହିଲେ ବି ସେ କଥାଟା ମୁଁ ଭଲ ଭାବେ ଜାଣେ। ଆଉ ସେ କଥାଟା ହଉଛି ତମ ପାଖରେ ମୋ ସ୍ଥାନ ଆଜି କଣ ହୋଇଯାଇଛି। ସ୍ୱପ୍ନେନ୍ଦୁ ଆଜି ଛଅ ମାସ ହେଲା ଜଳୁଛି, କେବଳ ସେ ଛୁଆଟା ପାଇଁ ମୋ ଛାତି ଭିତରେ ଫାଟି ପଡୁଛି। ନା, ଏଥର ମୋତେ ଗୋଟେ ଫାଇନାଲ କରିବାକୁ ପଡିବ। ଫାଇନାଲ? ସେ ପିଲାଟା ରହିବ ନା ମୁଁ ରହିବି? ଯଦି ପିଲାଟା ତମର ଦରକାର ତେବେ ସ୍ୱପ୍ନେନ୍ଦୁ, ମୁଁ ନହେଲେ ସେ, ଦି ଜଣ ଭିତରୁ ତମକୁ ଜଣକୁ ଛାଡିବାକୁ ପଡିବ। କିନ୍ତୁ ମୁଁ ପଚାରୁଛି କାହିଁକି ଲକି ପ୍ରତି ତମ ମନରେ ଏତେ ଘୃଣା କାହିଁକି? ସେ କାହିଁକି ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ, କିନ୍ତୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ତମେ ବାଧ୍ୟ। କୋଉ ପ୍ରଶ୍ନ? ତମ କଥା ମାନି ମୁଁ ଲକି ଅନାଥ ଆଶ୍ରମ ଛାଡିଦେବି, ତମେ ମୋ କୋଳରେ ପିଲାଟେ ଦେଇପାରିବ? ସେ ମାନେଟା ତମକୁ ଜଣେଇବି ନାହିଁ ବୋଲି ମାସ ମାସ ଧରି ନିଜ ଛାତି ଭିତରେ କଥାଟାକୁ କୋଲା ପକାଇ ରଖିଛି। ସେଇ ମାନେଟା ପାଇଁ ଦିନ ରାତି ମୁଁ କାନ୍ଦିଛି, ନହରେ ଜୀବନକୁ ସେଇ ମାନେଟା ହିଁ ରକ୍ତାକ୍ତ କରିଦେଇଛି ସ୍ୱପ୍ନେନ୍ଦୁ। ସାଉଁଟା ଫୁଲକୁ ସାଉଁଟି ନିଜ ଜୀବନର ଉଜୁଡ଼ ଯାଇଥିବା ବଗିଚାକୁ ମୁଁ ସଜାଡ଼ିବାକୁ ଚାହେଁ। ପଚାରୁଛି କଣ ସେ ମାନେ? ସେ ମାନେ ଶୁଣି ତମେ ସହି ପାରିବ ତ? କି ତମେ ସମ୍ଭାଳି ପାରିବ ତ? ହଁ, ମୁଁ ସହି ପାରିବି। ଓ କଣ ସେ ମାନେ? ତମେ ବାପା ହବାକୁ ଅକ୍ଷମ, କ୍ଷମତା ତମର ନାହିଁ। ଆକ୍ସିଡେଣ୍ଟରେ ପଡିବା ପରେ ସେ କ୍ଷମତା ତମେ ହରାଇ ବସିଛ। ତମେ ମୋତେ ବାହାଘର ସୁଯୋଗ ଦେଇପାରିବନି। ତମ ରକ୍ତରେ ମଣିଷଟିଏ କୋଳରେ ଧରିବାର ସୌଭାଗ୍ୟ ମୋର ନାହିଁ। ଏସବୁ ମିଛ କଥା, କାରଣ ତମ ମନ ଦୁଃଖ ହବ। ଆଉ ଆଜି ଅଭାବ ଜଳ ନେଇ ସାଗରର ମିଳନ ହୁଏ ତ ନଦୀର ଲକ୍ଷ୍ୟ ହେଇପାରେ ସ୍ୱପ୍ନେନ୍ଦୁ, କିନ୍ତୁ ତା ପୁକୁରେ ଜଳଦାନ କରିବାରେ ନଦୀର ଜୀବନ ସାର୍ଥକ ହୁଏ, ଧନ୍ୟ ହୁଏ। ଆଉ ଯୋଉ ସାର୍ଥକତା ତମେ ମତେ ଦେଇପାରିବନି, ତାହେଲେ ତମେ କହୁଛ ସେ ଛୁଆ ଏଥର ରହିବ? ଠିକ ଅଛି, ମୁଁ ବି କହି ରଖୁଛି ରହିବ। ମନେ ରଖ, ମୋ ବଗିଚାରେ ଫୁଲ ନାହିଁ ନଥାଉ, ମୋ ଘର ନସା ଯୋଉ ରାସ୍ତାର ଧୂଳିରୁ ସାଉଁଟି ଆଣି ସାଉଁଟା ଫୁଲରେ ମୋ ଘରକୁ ମୁଁ ସଜେଇବାକୁ ଚାହେଁନି। ଯାହା ବଗିଚାରେ ଫୁଲ ନାହିଁ ସେ କେବଳ ସାଉଁଟା ଫୁଲ କାହିଁକି? କୌଣସି ଫୁଲର ମହକ ବୁଝିବାକୁ ସକ୍ଷମ କଣ ହେଇଛି ଲହରୀ? ନାଇଁ ମାନେ ଲହରୀ ଯିଏ ନିଜ ମନକୁ ଅବୁଝା କରେ ତାକୁ ବୁଝେଇବା କି ବୁଝିବା ସହଜ ନୁହେଁ ମମି। ତଥାପି ମତେ କହ କଣ ହେଇଛି ଲକି ପାଇଁ ସବୁ ଗୋଳମାଲ, ତମେ କୁହ ମମି
ତାକୁ ପୁଅ ଭାବି ଛାତିକି ଆଉଦେ ନେଇ ଯେ ବିନା କାରଣରେ ମୁଁ ତାକୁ ଅଲଗା କରିଦେବି କେମିତି? ସେ କଥା ମୁଁ ଜାଣିଛି, ତାରି ପାଇଁ ତୋ ଜୀବନରେ ଆଜି ଝଡ଼ ଉଠୁଛି। ସବୁ ଝଡ଼କୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ମମି, କିନ୍ତୁ ଲକିକି ମୁଁ ଛାଡ଼ି ପାରିବିନି। କାରଣ କ୍ଷମା କରିବେ ଆପଣ? ମୋହିତ ମହାପାତ୍ର, କଣ କିଛି କାମ ଥିଲା? ଆକ୍ଚୁଆଲି ଜଷ୍ଟ ଏବେ ଯୋଉ ଯୁବକ ଜଣ ଆପଣ ଘରୁ ବାହାରି ଗଲେ। ଓ ସ୍ୱପ୍ନେନ୍ଦୁ? ସ୍ୱପ୍ନେନ୍ଦୁ ମୋ ଜ୍ୱଇଁ। କାହିଁକି କଣ ହେଲା? ନାଇଁ, ସିଏ ଆପଣଙ୍କ ଜ୍ୱଇଁ ତ? ହଁ। ଆଚ୍ଛା, ମତେ କହିପାରିବେ କି ବାହାଘର କେତେ ବର୍ଷ ହେଲା? ବର୍ଷେ ହବ। କିନ୍ତୁ ଆପଣ କାହିଁକି ଏତେ କଥା ପଚାରୁଛନ୍ତି? ନାଇଁ ନାଇଁ, ସେସବୁ କିଛି ନାହିଁ, ଆସୁଛି। ଶୁଣ, କଥାର ଉତ୍ତର ନ ଦେଇ ମୋର ଜଣେ ସାଙ୍ଗ ଦେଖିବାକୁ ଠିକ ଆପଣଙ୍କ ମିଷ୍ଟରଙ୍କ ପରି। ମୁଁ ତ ପ୍ରଥମେ ଦେଖି ତାକୁ ଆଶ୍ଚର୍ଯ୍ୟ ହେଇଗଲି, ହେଲେ ତାକୁ କିଛି ପଚାରିବାରୁ ସେ ଗାଡ଼ିରେ ଦେଖି ଚାଲିଗଲେ। ଆଚ୍ଛା, ଆପଣଙ୍କ ସାଙ୍ଗ କୁଆଡେ ଗଲେ? ସେ ବହୁତ କଥା, ଗୋଟେ ଆକ୍ସିଡେଣ୍ଟରେ। ଆକ୍ସିଡେଣ୍ଟ? ହଁ, ଛାଡ଼ନ୍ତୁ, ସେସବୁ ବହୁତ କଥା, ଆପଣଙ୍କୁ ଆସି ଡିଷ୍ଟର୍ବ କଲେ କ୍ଷମା କରିଦେବେ। କଣ ଭାବୁଛୁ ଲହରି? ମୁଁ ସ୍ୱପ୍ନେନ୍ଦୁ କଥା ଭାବୁଛି, ଏ କେଇ ଦିନ ଭିତରେ କେତେ ଚେଞ୍ଜ ତାଙ୍କର, ସେଇଟା ହିଁ ଆଶ୍ଚର୍ଯ୍ୟର କଥା। ମାନେ? ମାନେ ସ୍ୱପ୍ନେନ୍ଦୁଙ୍କ ଚେଞ୍ଜ ଦେଖି ମୁଁ ଯେତିକି ଆଶ୍ଚର୍ଯ୍ୟ ସେତିକି ବି ଦୁଃଖିତ। ନାଇଁ ମ୍ୟାଡମ, କଥାଟା ଏମିତି ଯେ ମୁଁ ଆପଣଙ୍କୁ କଥାଟା ପରେ କହିଦେବି। ସୌରଭ ବାବୁ ଦେଖନ୍ତୁ, ପ୍ଲିଜ ମତେ ବାଧ୍ୟ କରନ୍ତୁ। ତମେ କିଛି ଲୁଚେଇବାକୁ ଚେଷ୍ଟା କରୁଛ? ନାଇଁ ମ୍ୟାଡମ, କଥାଟା ଏମିତି ଯେ କଥାଟା ଶୁଣିଲେ ହୁଏତ ଲହର ଦେବୀ ସହି ପାରିବେନି। ମୁଁ କଣ ସହି ପାରିବି ନ ପାରିବି ସେ ଚିନ୍ତା ତମର ନୁହେଁ, କହିବା କଥା ତ କୁହ, ନ କହିବା କଥା ତ ତମେ ଆସିପାର। କୁହ ସୌରଭ, କଣ କରିଛି ସ୍ୱପ୍ନେନ୍ଦୁ? ନାଇଁ ନାଇଁ, କିଛି କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯାହା ଚାଲିଛି, ମାନେ ଏଇ କେଇ ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ସେ ଯେମିତି ଆଗ ସ୍ୱପ୍ନେନ୍ଦୁ ନୁହନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ସେ ଏବେ ଡ୍ରିଙ୍କସ କରୁଛନ୍ତି। ହଁ ମ୍ୟାଡମ, ମୁଁ ପୁରା ନିଜ ଆଖିରେ ଦେଖିଛି। ଡ୍ରିଙ୍କସ କରିବା ଆଜିକାଲି ସୋସାଇଟିରେ ଗୋଟେ ଫ୍ୟାସନ, ଏଇଟା କିଛି ନୂଆ କଥା ନୁହେଁ। ହଁ, ଏଇଟା ନୂଆ କଥା ନୁହଁ ନିଶ୍ଚୟ, କିନ୍ତୁ ସୁମିତ୍ରା ପଟ୍ଟନାୟକ ଜ୍ୱାଇଁ ମାତାଲ ହେଇ ରାସ୍ତାରେ ଗଢିବା, ଏଇଟା ମୋତେ ଠିକ କଥା ନୁହଁ। ଆଉ ବାଇଚି କୋଟିକି ଯିବା, ଏଇଟା ନିଶ୍ଚୟ ଆପଣଙ୍କ ପାଇଁ ନୂଆ କଥା। ଆଜି ଆସନ୍ତୁ ମୋ ସାଥିରେ। ଠିକ ଅଛି, ମୁଁ ତମ ସାଥିରେ ଯିବି। ନା ଲହରି, ନା, ନା ମମି, ମତେ ଯିବାକୁ ହବ। ସ୍ୱପ୍ନେନ୍ଦୁ ସହିତ ତମ ସମ୍ମାନ ଯେତିକି ଜଡିତ, ତାଠୁ ବେଶୀ ଜଡିତ ମୋ ସମ୍ମାନ ମୋ ଇଜ୍ଜତ। ମୁଁ ହାରିଯିବାକୁ ପସନ୍ଦ କରେ ନା, ମୁଁ କେବେ ବରଦାସ୍ତ କରିପାରିବିନି ମୋ ସ୍ତ୍ରୀ ତୋର ଅପମାନକୁ। ମୁଁ ଜାଣେ ମୋ ବୋଇତ କେବେ ଅତୁଠରେ ଲାଗିବନି। ଅତୁଠରେ ଯୋଉ ବୋଇତ ଲାଗେ ସେ ବଣିଜ କରିପାରେ ନା, ଆଉ ଯଦି ବଣିଜ କରେ ତେବେ କ୍ଷତି କରେ। ହଁ, କ୍ଷତି କ୍ଷତି। ଆରେ ମାତୁ, କେତେ ଦିନ ପର୍ଯ୍ୟନ୍ତ ମୋ ବୋଇତ ଅତୁଠରେ ଲାଗି ରହିବ ବାବା? କେତେ କ୍ଷତି ମୁଁ ଆଉ ସହିବି? ଆନ୍ତିଆ ତାରା ଯାଏ ଉଠିନି ମା, ସିନ୍ଦୁରା ଫାଟିନି, ତାପରେ ଯାଇ ପୂର୍ବ ଦିଗରେ ଫାଟକ ଖୋଲିବ, ଆଉ ତାପରେ ସୂର୍ଯ୍ୟ ଦେବତା ରଥ ଚଢି ଆସିବେ। କିନ୍ତୁ ବାବା, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରୁନି ବାବା। ରାଚି ନଈର ମୁହାଣ ଶୁଖିଲା ଠକ୍ ଠକ୍, ମହାନଦୀ ଛାତିରେ ଆଣ୍ଠିଏ ସରିକେ ପାଣି, ଚିତ୍ର ଛାତିରେ ବାଲିର ଛଡ଼, ବାହାରିବ କେମିତି ପୁଣି? ଆଷାଢ ଶ୍ରାବଣ ଆଉ ତାପରେ ଯାଇ କାର୍ତ୍ତିକ ଆସିଲେ ପୂପେଇ ପବନ ବୋହିବ, ତାପରେ ତାପରେ ଯାଇ ତୋ ବୋଇତଟା ପାଲ ଟାଣି ବାହାରି ପଡ଼ିବ। କିନ୍ତୁ ବାବା, ମୋ ଆଖିରେ ଯୋଉ ଶ୍ରାବଣର ଭରସା, ସେ ଭରସା ପାଣିରେ କଣ ସେ ବୋଇତ ଆସିପାରିବନି? କୁହ ବାବା, ଜୀବନରେ କୋଉ ପାପ ପାଇଁ ମୋର ଆଜି ଏ ଦୁର୍ଭାଗ୍ୟ? କଣ ପାଇଁ ମୁଁ ଆଜି ନରକ ପୁରୀରେ ସଡୁଛି? ମୁଁ ପାରୁନି ବାବା। ପାଗିଲିଟା, ଅପେକ୍ଷା କର, ତୋ ସାଧବଟା ପରା ତୋ ପାଖରେ ଅଛି, ଭୟ କଣ? କଣ କହିଲ ବାବା? ମୋ ସାଧବ? ହଁ ବାବା, ତମେ କାହା?
কথা কৌছ চন্দ্রভানুর কথা বাবা কৌ যুগর পোহলা উদ্দীপর রাজকুমারী পাই সিনা তা রাজকুমার ফেরিলা হলে মো পাই সে কেবে ফেরবনি বাবা আউ যাহাকু মু ভাবুছি মো সাধব বলি সে মো সাধব নু বাবা সে হচ্ছে গোটে ছাই ছাই ও বাবা স্বপ্নেন্দু বাবু সাগর বাবু নুহতি বেড়ে মোর বি ভুল হয়ে যায় মু ভাবে মতে নরকপুরে দেখি সাগর এবদ মো সঙ্গে ছলনা করছন্তি কিন্তু নাই বাবা মো ধারণা সম্পূর্ণ হবে ভুল আরে মা বেড়ে বেড়ে ভুল গুড়াক ঠিক হয়ে যায় আর সমস্ত কৌতুবা ঠিক গুড়াক বি বেড়ে বেড়ে ভুল হয়ে যায় মানে আকাশর সেই দুর্বতারা কো পচা সে তো প্রশ্নর জবাব দেব হলে মা শুন সমুদ্র না অলগা হলে বি রঙ গোটায় পানি বি গোটায় বুঝি পারলিনি বাবা তোমাকে তুমি কইবা যাওছো স্বপ্নেন্দু বাবু নই নই ভিতরে ভৌরি ভৌরি ভিতরে ছাই বাবা মোর আচ্ছা কথাটিয়ে কই দিয়ে যাও দরিয়া ছাত্রে চিক চিক করুছে জীবন ভয়ে তোমার হাতের ধরে দিয়ে যাই সেই দিন দেখিনি বাবা মতো খালি তোর দেখা দিও বাবা শামুকা গর্ভর যে মুক্তা জন্ম নিয়ে সে দরিয়া ছাতির বালি সে লহরি সহিত খেলে সে আউ শামুকা পাখি কু ফেরি আসেনি রে মা না বাবা না তুমি সেমিতি কথা কো না রাজা মো জীবন সব কিছু হরাইলা পরে মু কেবল তাহারি মুখ কো নেই বঞ্চি রয়েছি সেইটি কক স্বপ্ন আজ পর্যন্ত মতে নরকপুরে শান্তি দেই আসেছে নাই করো না বাবা খালি থরুটি তাকে মতে দেখিবার সুযোগ নেই তাহলে আর গোটায় পুনে কি অপেক্ষা কর চন্দ্র আলুয়া দরিয়া ছাতি কু ছুইব দরিয়া ছাতিরে ছুয়ার উঠিব আউ তারপরে চন্দ্র চিকিমিকি আলুয়ারে মুক্তা খেলিব মুক্তা এবে সে পূর্ণমীর চন্দ্র উইব ছুয়ার উঠিব আউ মো মুক্তাকু মু কোলরে ধরিবি কেবে কেতে দিন মো অপেক্ষা করিবি কেতে দিন শামুকা খারাপ হলে তুমি কইব কি সাগর ভাই মু তোমার কিয়ে কে মু তোমার তুমি মু তোমার কিয়ে সে উত্তর সিনা মু কই পারিবিনি হলে কইব আম গাঁর সে সাপুয়া নই আর তা ছাতিরে উঠুথিবা কুনি কুনি ঢেউ ছোট ছোট বৌরি আউ তা বালিরে পড়ি রইথা ছোট ছোট বালি গরড়া মানে মাধবী ভাই সিনা তোমার কেই নুও কিছু নুও হলে শামুকা পাই তুমি তো সবু কিছু মাধবী ভাইর দেহ ভিতরে শামুকার মনটা সই পারুনি সাগর ভাই সই পারুনি কুহ
କାହିଁକି ତମେ ତମ ନିଜ ଉପରେ ଏମିତି ଭାବରେ ପ୍ରତିଶୋଧ ନଉଛ? କାହିଁକି ସେ ବିଷ ଗୁଡା ପିଉଛ? କଣ ଦୁଃଖ ତମର? ତମେ କେବେ କିଛି ହଜେଇଛ ମାଧବୀ ଭାଇ? ସାରା ଜୀବନ ତ ମୁଁ କେବଳ ହଜେଇ ଚାଲିଛି, ବୁଝିବା ପାଇଁ ସମୟ ପାଇନି। ଆଖି ଆଗରେ କେବେ ନିଜ ସ୍ୱପ୍ନ ଭାଙ୍ଗି ଟିକ୍ ଟିକ୍ ହେଇଯିବାର ଦେଖିଛ? ଭଙ୍ଗା ସାମୁଗା ମାନ ଉଣ୍ଡାଳି ଉଣ୍ଡାଳି କେବଳ ମୋ କାନିରେ ମୁଁ ବାନ୍ଧି ବାନ୍ଧିକି ଚାଲିଛି। ସହିଛ କେବେ ଜୀବନ ଢେଉର ଆଘାତ? ମୁଁ ନିଜେ ତ ଗୋଟାଏ ସାଗର, ମୋ ଛାତିରେ ଗୋଟିଏ ନୁହଁ, ଇଏ ଢେଉର ଆଘାତ। ତମେ କେବେ କାହାକୁ ଭଲ ପାଇ ହତାଶ ହେଇଛ ସାଗର ଭାଇ? ତମ ମନର ମଣିଷରୁ କେବେ ତମେ ଆଘାତ ପାଇଛ ତାହେଲେ ତମେ ବୁଝିପାରିବ ଯୋଉ ଦୁଃଖ ପାଇବ ଆଜି ବିଷ ପିଇ ନୀଳକଣ୍ଠ ସାଜିଛି। କାହିଁକି କାହା ଉପରେ ତମର ଅଭିମାନ? ମୋ ନିଜ ଉପରେ, ନିଜ ଜୀବନ ଉପରେ। ନା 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 ସାଗର ଭାଇ, ମୁଁ ତୁମକୁ ଏମିତି ଭାବରେ ନଷ୍ଟ ହେବାକୁ ଦେବିନି। ମାଧବୀ ମାଧବୀ ନୁହ, ସାମୁକା ମୁଁ, ତମର ସାମୁକା ସାଗର ଭାଇ, ମୁଁ ତମର ସାମୁକା। ମୋ ଇଚ୍ଛାରେ ତମେ ଯେମିତି ରହିଛ ମୁଁ ବାଧା ଦେଇନି, ଠିକ ସେମିତି ମୋ ଇଚ୍ଛାରେ ମୁଁ, ସେଥିରେ ପାଟି ପିଠିବାର ତମର କୌଣସି ଅଧିକାର ନାହିଁ। ଅଛି, ଅଧିକାର ଅଛି, ତମେ ଦେଇଥିବା ଶଙ୍ଖା ମୋ ହାତରେ ଅଛି, ତମ ସିନ୍ଦୁର ମୋ ମଥାରେ ଜଳୁଛି, ଏ ଶଙ୍ଖା ସିନ୍ଦୁରର ଅଧିକାର ଥିବା ଯାଏ ମୋର କହିବାର ଅଧିକାର ଅଛି। ମୁଁ ଏସବୁ କଣ ଶୁଣୁଛି? ସାଗର ଭାଇ ବାହା ହେଇଛନ୍ତି? ନାଇଁ ନାଇଁ ନାଇଁ, ଇଏ ତାହେଲେ ମୋ ସାଗର ଭାଇ ନୁହନ୍ତି, ଇଏ ସତସତ କୋଉ ସ୍ୱପ୍ନନ୍ଦୁ ବାବୁ, ହେଲେ ବୁଲା ହବା କହୁଥିଲା। ତମର କୌଣସି କଥା କି କୌଣସି ଅଧିକାର ମାନିବାକୁ ପ୍ରସ୍ତୁତ ନୁହଁ। ବରାବର ଗୋଟେ କଥା ଶୁଣିଯାଅ, ସାଗର ଗୋଟାଏ ନଦୀ ପାଇଁ ସୃଷ୍ଟି ନୁହେଁ, ଗୋଟିଏ ନଦୀରେ ସେ ସନ୍ତୁଷ୍ଟ ନୁହେଁ, ତାର ଅନେକ ନଦୀ ଦରକାର। ଅନେକ ନଦୀର ଜଳ ନେଇ ସେ ତା ସୁଶୀଳା ମନକୁ ଶାନ୍ତ କରିବାକୁ ଚାହେଁ। କଲାବେଳେ ମୋର ବି ଗୋଟେ କଥା ଶୁଣି ରଖ, ଯିଏ ପୁରୁଷ ଯିଏ ସ୍ୱାମୀ ହେଇ ସ୍ତ୍ରୀ କି ସନ୍ତାନ ଦେଇପାରେ, ଆଉ ତମେ ନା ସ୍ୱାମୀ ନା ପୁରୁଷ, ତମେ ଗୋଟେ କା ପୁରୁଷ? ମୁଶକିଲ ବାତ ନାହିଁ, ଲେକିନ ଗନ୍ଧା ଜଗା ମେ ଯୋ ସାପ ରହେ ଓହି ହେ ଜରୁରୀ ବଡ଼ି ବାତ। ମେରା ବହନ ଏସେ ଏ ଭାଇ ବଡ଼ା ଜରୁର
लेकिन इस बाईज पड़ा में मेरे बहन एक साफ सुथरा देवी। अरे आप तो आपका पति का प्यार को समझ नहीं पाया, लेकिन वो मरा हुआ पति के लिए आपका जिंदगी कुर्बान किया तो आप नहीं कर पाया। ओ आई सी। मात्र बहन मात्र, मैं जरूर गुंडा बदमाश सवारा, लेकिन लेकिन के बहन और भाई भी हूं। मेरा बहन चांद, जब मेरा दिल तड़प रहा था मैं तुझे देखा और उसी दिन से मैं तुझे अपने बहन माना। हाँ बहन, जब तक ये तेरा भाई तेजा सिंह जिंदा है, पर डरना नहीं बहन, डरना नहीं, कभी डरना नहीं। ଟଙ୍କା ସୁଧୁ ପିନ୍ଧି ବୋହୂ ହେବାକୁ ଚାହିଁଥିଲି, ଯାହାଙ୍କ ରକ୍ତକୁ ଗର୍ଭରେ ତୋରି ସ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଏପରି ଭାଙ୍ଗିଗଲା। ଜୀବନ ଧକ୍କାରେ ଆଜି ମୁଁ କୁଳବଧୁ ନହି ହେଇଛି। ବାରବଧୁ ବେଶ୍ୟା କୁଳଟା, ତୁମେ ତୋରୁ ପର ସଉଦା ଦେଖିବାକୁ, ତୋ ଦେହରେ ବଣିଜ ଦେଖିବାକୁ ଯାଉ। ତ ଭାଇ ଭାଇ ବୋଲି ଡାକିବା ପୂର୍ବରୁ तू ये सारग प्रधान भौणी सामुका बोली कही पारिबो, कही पारिबो हत भगिनी, तू ये चसटाना नुकुरा मुकुरा सही भाई, एही पई घर चली चली आसी तलु ना, बोघरे खुद पेज कई रहिबो काई की, चीरा पोटा साडी पिदिबो काई की, एही तो कुठा घर तभी के साडी पिदी गोणा नाही खुशी रे अछु भाई। भाई भाई तमे कोन खाली कोई चलतिबो मो कथा टिके सुनिबो रे, अखिरे तो देखिली आदरे कोन सुनिबी, जहाँ देखी बार देखी ली, जहाँ सुनी बार सुनी ली। नहीं भाई, सब कुछ आज तुम जानी बाकी पड़ी बो। सामुका जीवन रो सब काये तुमको सुनी बाकी हो बो। मौरो सुनी बाकी कौन दरकार? तू मौरी चाहिए थी लेकिन बेस कुछ ही तांती। लेटी, थाउ, मौनो तो मौरे घंटी चकटी हो तुला, ये आत्मरा निजा को दोसा दो तुला। आजी, आजी जा, फेरी जाओ, सामुका तो गोटे बेसिया एठी अटकी गले ये दुनिया हसीब तुम इज्जत हाँ आसब जाओ चली जाओ, कहारी सहित मोर कौन संपर्क नाई, कौन संपर्क नाई मोर, कितु दुनिया रे समस्त स्वार्थपर, सागर भाई निज स्वार्थ पाई मो सहित भल पाइबार नाटक करी तांके बाटे से चली गले, आ मोहित भाई पुणी मो मतरे सिंदूर दबा पे आगे आसिले, विचित्र मत झुणी झुणी शेष कर दबा पाई बसी दिला, आउ शेष रे तमे थाउ सामुका जीवन रे बोई तो आज बोरी भितरे गोरी गोरी शेष हो जाउ शेष। गोटे कथा कहिबु सामुका, तोर से छुआटा जाने नी माने कहार माने कहबी भाई, सागर रो ना सागर लहरी रो ना भितरे घुरुथुबा भौरी रो किछ कहि परबिनि भाई, किछ कहि परबिनि, तुमे चली जाओ भाई चली जाओ, ओ मु चली जाऊ छी, ए सारंग प्रधान आजि फेरी जाऊ छी, बाबा भो बोला परे जाकू पेटर पकेई पड़ैतिली, रोज कुहरे पुनेरे जार अरि अर्दळि बुझियाक निजे को बिकी दैतिली, से भोड़ीटा जी मो पाई मरी गला, मरी गला सुता दिया ये पहिरा राखी सुताटा मो हाथ रे साप परी कोड़े रहइबो काई की, ना ये भी चली जाऊ ये सब। चले जाओ समझते।
I can't manage myself. Sali jao samaste. Oika asichi ekka bi jibi. Kahari sneha mota anurag mor dorkar nahi. Dorkar nahi mor. Samaste sali jao. Abu, Andapur bose kete bele? E duniya to anondo nahi. Aba Andapur koru asibo? Nahi babu. Mu Andapur bose kotha kahuthili. তুমি আন্দপুর যাব চাহ আজ্ঞা গোটে কাম কর মো সাথে দিব্যাগ নিয়ে যাও নচে আত্মহত্যা করব যাও ইউ কার নট অনলিমিটেড তুমি যদি দেখুছ কে পিব না মরব সাগর বাবু আরে দেখুছি তুমি বি মাধব আইপারি শুদ্ধ পাগল মাধবী মতো সাগর বাবু বলে কে আমি মতো সাগর বাবু বলে কৌছ কিন্তু মু সাগর বাবু নুহে মু স্বপ্নেন্দু স্বপ্নেন্দু সামন্তরা স্বপ্নেন্দু সেইপাই স্বপ্ন গুড়াক মোটার হাত ধরিয়া যাই মু লহলু আড়াই যাইছি মো নিজ ভিতরে মু ভাঙ্গি পড়ছি আর ভিতরে মো নিজকে হজাই দেছি ভাই বাবু মো আখি কেবে ধোকা খাইবনি তুমি হচ্ছ আমার সাগর বাবু বাহানা কলে এ সারে পদানে ভুলি যাবনি বাবু স্বপ্নেন্দু কু সাগর কইলে মু কেবে বি মানি নেই পারিবিনি মু জানিছি এ সব তোমার ছলনা ছলনা গোটে ঝিউর সর্বনাশ করি কোন পাইলে কি আনন্দ পাইলে বিচারিকা আছে জীবন ভয়রে সমাজ ভয়রে বেসারা হইগলা অকুলে ভাসিলা অতুটরে ঠা নেলা আ তম মুন্ড খরা মো মুন্ড তো খরা বাবু তম মুন্ড ঠিক আছে তো সমুকা চিনা পর ঝিও তাকে তুমি বসেই দেল কিন্তু বাবা কোনো থরে ভাবিলনি তম ঘরে সে কেতে দুঃখরে অছন্তি কি তাসা কদুতলে সে তুমি কোন কল বিচারা নিজ লুহ নিজ নিজে পুচি পুচি বঞ্চুছি তুমি ফেরি চাল সাগর বাবু মু তোমার হাত জোড়ি তুমি ফেরি চাল আরে সারা আরে কইলি মু সাগর নুহে মু স্বপ্নেন্দু ইউসলেস ব্লডি সাগর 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 স্বপ্নেন্দু ক্যান নট বি সাগর সত্যরে তুমি কোন স্বপ্নেন্দু সামন্তরা এইটা এইটা মো ভিজিট কার্ড নে দেখো মোর ভুল হয়ে গলা বাবু মোর ভুল হয়ে গলা আরে বড় আশ্চর্য দেখিবাকু একা পরে না না মো মুন্ড খারাপ হয়ে গলানি বাবু আন্দপুর বসে আসিগলা হ্যাঁ শুনো বাবু আন্দপুর বসে আসিগলা মু যাউছি তু বদ্ধ পাগল সত্যি মারো
ହେଲେ ଖାଲି ଥରୁଟେ ମତେ ମୋ ରାଜାଙ୍କୁ କୋଳରେ ଧରିବାକୁ ଦିଅ। ଏ ହାରଞ୍ଜାଦି, ସ୍ୱପ୍ନ ତୁ ଛଡ଼େ ନେ ତ ମନା ବୁଝିନି ଯେ ଶେଷରେ ମୋ ପୁଅକୁ ହେଇଛି ଲହରୀ। ଇଏ ଇଏ କିଏ? ମମି, ଇଏ ସେଇ ବେଶିଆ ଯାହା ପାଇଁ ସ୍ୱପ୍ନ ଯେ ଅପାଟରେ ପାଦ ଦେଇଛନ୍ତି। ଭଗବାନ! ଏ ହାରଞ୍ଜାଦି, ଏଠୁ ଭଲରେ ଯିବୁ ନା ଚାକର ଡାକିବି। ମୋ କଥା ଥରେ ଶୁଣ। ଦେଖ, ଏଇଟା ଗୋଟେ ସମ୍ରାଟ ପରିବାର ଘର, ତମ ପରି ସ୍ତ୍ରୀ ଏଠିକେ ସଠିକ ନୁହେଁ। ହେ ହାରଞ୍ଜାଦି, ବାହାରେ ଠୁ ଭଲରେ କହୁଛି ବାହାରେ, ତା ନହେଲେ ବାଡ଼େ ବାଡ଼େ ତ ପିଠିରୁ ଚମଡ଼ା ଉତାର ଦେବି। ତଥାପି ବି ସେଇ ଚମଡ଼ା ଖଣ୍ଡକ ଏଇ ଘରେ ପଡି ରହିବ, ଆଉ ସେଇ ରକ୍ତ ଟୋପା ଗୁଡାକ ଏଇ ଘର ଆଡକୁ ଗଡି ଆସିବ। ମାନେ ତମେ କଣ କହିବାକୁ ଚାହୁଁଛ? ମୋର ସବୁ କଥା ଗୁଡାକ, ମୋର ତ କଥା ହିଁ ରହିଗଲା, ଆଉ କିଛି କହିବାକୁ ନାହିଁ। ମୁଁ କିନ୍ତୁ ଏଠି କୌଣସି ସ୍ୱାର୍ଥ ପାଇଁ ଆସିନଥିଲି। ସ୍ୱପ୍ନେନ୍ଦୁ ବାବୁ ବିପଦରେ ପଡିଛନ୍ତି, ଜଣେ ଗୁଣ୍ଡା ତାକୁ ଖୁବ ଜୋରରେ ପିଟୁଛି, ହୁଏତ ପିଟି ପିଟି ମାରି ବି ଦେଇପାରେ। ବସ୍ଷ୍ଟାଣ୍ଡ ପଛପଟ ଡ୍ରେନ୍ ପାଖରେ ହଠାତ୍ ମୋ ଆଖିରେ ପଡ଼ିଲା, ସେଇଥିପାଇଁ ମୁଁ ପୋଲିସକୁ ଫୋନ୍ କରି ଆପଣମାନଙ୍କ ପାଖକୁ ଜଣେଇବା ପାଇଁ ଚାଲି ଆସିଲି। ଗୁଣ୍ଡା କ'ଣ ପାଇଁ ସ୍ୱପ୍ନେନ୍ଦୁ? କହ, ମୁଁ ସେ କଥା ଜାଣିନି, ମୁଁ ଆସୁଛି। ଏ କ'ଣ ଏ କଥା କହେ? ତୁ ଯଦି କିଛି ନୂଆ ଚାଲ ଖେଳୁ ତାହେଲେ ମୋଠୁ ଖରାପ ତୋ ପାଇଁ ଆଉ କେହି ହେବେନି। ସମସ୍ତଙ୍କ ହାତର ଖେଳନା ହେଇଛି, ଆଜି ଭାଙ୍ଗି ତୁଟି ଯାଇଛି, ସେ ଆଉ କି ଖେଳ ଖେଳିବ? ମୁଁ କିଛି ବୁଝିପାରୁନି ମା, ଇଏ ଝିଅଟା କ'ଣ ସତରେ? ସତ ମିଛ ବୁଝିବାର ବେଳ ଇଏ ନୁହେଁ ମମି, ତେଣୁ ସ୍ୱପ୍ନ ତ ବିପଦରେ। ହଉ ମା, ତୁ ଚାଲ, ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି। ଆକାଶ ଫାଙ୍କା, ସମୁଦ୍ରଟା ଶାନ୍ତ ପଡିଯାଇଛି, ଆଉ କିଛି ଭୟ ନାହିଁ, ଆଉ କିଛି ଭୟ ନାହିଁ, ଆଉ କିଛି ଭୟ ନାହିଁ। ଏଇଟା କୋଉ ଜାଗା ବାବା? ମାଳଦ୍ୱୀପ ଆଖରେ ତମର ବୋଇତ ବନ୍ଧା ହେଇଛି, ଅପେକ୍ଷା କାହିଁକି? ଫେରିଯାଅ ଚନ୍ଦ୍ରଭାନୁ, ତମେ ତମ ପରି ବୋଇତକୁ ନେଇ ଫେରିଯାଅ, ନନ୍ଦିନୀ ଚନ୍ଦ୍ରକାନ୍ତାଙ୍କୁ ଉଦ୍ଧାର କର। ଚାରିଟା କାହିଁ କେତେ ଦିନରୁ ସେ ଚାହିଁ ବସିଛି? ମୁଁ କିଛି ବୁଝିପାରୁନି ବାବା। କଣ ବୁଝିପାରୁନ? ସମୁଦ୍ରକୁ ନା ବୋଇତକୁ? ସମୁଦ୍ରର କୋଟି କୋଟି ଢେଉକୁ ନା ବୋଇତରେ ଟଣା ହେଇଥିବା ପାଲକୁ? ଧର ଥମି ଯାଇଛି, ଲହରୀ ଗୁଡାକ ଚୁପଚାପ ଶୋଇଯାଇଛି, ଫେରିଯାଅ ଚନ୍ଦ୍ରଭାନୁ, ଫେରିଯାଅ ତମେ, ଏଇଟା ତମ ପାଇଁ ଶେଷ ଶୁଭ ସଙ୍କେତ। କିନ୍ତୁ ଗୋଟାଏ ଦୁର୍ବଳତା, ଆଉ ପଥକୁ ଯାଅ ନା, ଆଗେଇ ଚାଲ, ଇତିହାସର ସୋପାନ ସୋପାନ ତମକୁ ଅତିକ୍ରମ କରିବାକୁ ହବ। ଏଇ ଦେଖ ଚନ୍ଦ୍ରକାନ୍ତ ଆଖିର ଲୋହ କେମିତି ବାଦଲ ହେଇ ତମକୁ ଡାକୁଛି। ବୁଝିପାରୁନି କିନ୍ତୁ ମୁଁ ଏବେ କୋଉଠି? ଏ ଜାଗାଟା ସେଇଦିନ ମୁଁ ତତେ ଠିକ ଚିହ୍ନିଛି, ହେଲେ ଏବେ ତ ଅଭିନୟ ସରିଗଲା,
ମୁଁ ତତେ କେବେ ବି ଛାଡ଼ିବି। जीवन टाइम कर ए मोहित तोर बंधु थिला तो देह गोड़ी ते बाजिले मो छाती रे पत्थर पड़ुछले एबे एबे तू होउछु मोर शत्रु सामुकर जीवन ताकु जेमिति डाली पड़ी छारकार कर दैछु ठीक सेमिति तते अरे मोहित सामुका मरिछि आउ तू भी मरि परिवार मोर भय नै ले सब कथा त मते खोलिकिर कह मोहित सबठा चिट्ठी पाई मो घर को फेरुतिले बाटर रेढ़ा कुंडर किसी दूर गाड़ी अटके मुझे चा पीवा पाई रोड क्रॉस करती हटात गोटे कार मारी आसला तापर भयंकर विस्फोरण है निजक बचाप मुझे जाऊँ आपर कौन लाभ किसी जानी हाँ देखुचे मुझे यही कौ जगह मोहित तु विश्वास कर मुश्वर को नारे शपथ कर सत कथा आ मु किसी जानी किसी जानी गाँव को तो मरवा खबर जा खबर जो सब उल्टो पाल्टो तक किसी कही पारे चल बाटर मुझे तो सब कथा कह चल स्वप्न अंजलि का शुआटा उड़ी गला मैडम एटा सुआ नथिला मो टिया थिला टिया हां ए स्वरूप रहे तो सही कथा आछी जाय भाभी होतला कि देबे सब छा छा ओपन हे गला ओ माने रे बुझैबी सागर रो ना स्वप्नेंद्र ओ पता तू स्वप्नेंद्र काहे सीधा स्वर्ग रे सर बाबू पीछे कोउनी स्वप्नेंद्र को दिन रो मरी स्वर्ग रे आराम करूची अबे कि जो हरमजादा तुम पकरे स्वप्नेंद्र हे कि थिला सेटा स्वप्नेंदु नुह से सागर आनी सत कथा शुणिले तुम मुंडा खराब होप्रिय हेले भी कथा सत मैडम से लोकटा सागर तम बाटा तो मो आड़ तमें तम फुलदान फुल दिन से बास्टार स्वप्ने दुटा मोठू छोड़े नहीं था भावी सी मरी गला तमें पुणी मोर ही था ना से हरम जादा सागर आसी सब रोक लगे एथर बाट सफा डालिंग तू एठी शिकारी शिकार देखा भाई राजो पाई क्राय इज्जत लोड कर तुले अच्छा तो पाखे पाखे रही झील मान इज्जत रक्षा करी आज दिन बदल जाए गोटे कुसुम सर्वनाश हवा देवी प्रचंड रक्त मगुची स्वरूप राय ताजा रक्त कुसुमा
সঙ্গে খাইতে খৌড়ি মু তো খুনর বদলা নেছি ভৌড়ি তো খুনর বদলা নেছি রাজু পাইকের কাম সরি গেলে সে অপেক্ষা করেনি মু জেল চালিলি তুমি যাও নিজ ঘরকে যাও স্বপ্নেন্দ্র ভেট পাইলু লহরি আশ্চর্য লোকটা নাই মমি আমি ঠকি যাইছে মমি আমি ঠকি যাইছে মানে সে স্বপ্নেন্দ্র নুহ সে সাগর ও মমি আজি যাইছি আমাকে ধোকা দিয়ে চালিতেলা তাহলে স্বপ্নেন্দ্র মমি পরিচয় পছরে জানিবে তাকু সাক্ষাৎ করিয়া পাই হেলে আনন্দপুর যাও চল মা মু সে বদমাশটাকে মোটে ছাড়িবিনি তাকু এমিট গোটে লেসন দেবি সে সারা জীবন পাই মনে রাখিব সবু জবাব উত্তর আপে আপে মিলি যাব আউ সবু ঠিকনা গুড়াক বি আপে আপে মিলি যাব আউ মো ঠিকনা কোন মিলিবনি বাবা মো প্রশ্নর কোন উত্তর নাহি কো বাবা কো সবু কথা গুড়া কোন কেবল কথারে মোর রই যাব কথার শেষ কাহিনীর সমাপ্তি অগস্তি তারাটা আকাশে থক্কা মারি গলানি তোর কথাটা সেমিতি জল জল হয়ে চাই রয়েছে আমার সঙ্গে কিন্তু বাবা কোথি কে ও ঠিকনা কো না মত জীবনর মার দেলে বি তো ভলি বেঈমান কথার মু মানি পারিবে নি মামু তুমি জানিছ মু বি কম জিদিয়া নুহ উত্তাছন কাই কি জিদি করছন্তি কইলে অধিকারী বাবু তু আও কে ভণজা কে নি অদস্ত কথা কর দিয়া চুপ কর তা মো সামনার হটি যা তা ন হলে আ তা ন হলে হরা কোনটা করিও বা কিছু করি পারিব নি বরং মু চাইলে বহুত কিছু কর দেই পারে চিত্র বিচয় বিচয় আ যেতে জালে সে তো মো মামু টিকে নাকু লোভ রাখ না অসম্ভব রাসু অধিকারীর কথা বেতরকার বিচিত্রর কথা তোম বেতরকার ঠারু বহুত উচ্চারে যৌ কাম কথার হুয়ে না সে কাম মু জোর করি করে ভালরে কৌচি দস্তখত কর না তাহলে ঠিক আছে তমে মরিব মু তমকু এবে বিচিত্র তো বহুত বহি যাইছি বহুত বড় তো আগেই যাইছো তাস নাই ঠাকুর তু বঞ্চিতি বাপা মো বঞ্চিতি সে ভুল করো না তুমি বঞ্চি রহি ভুল করছ আউ এঠি কি ফেরি আসি আহুরি বড় ভুল করিছ বিচিত্র এ বিচিত্র এতে শীঘ্র বাট ছাড়িব নি মামু মামু ঘর দুধ ভাত কু কেবে সে হাত ছড়া করিব সাগর ভাই যেমতি মরিছিলে এবে ঠিক সেমতি মরি না নুহ হেরা হ চলো আমি সেটাকে যা
सुना और कोंतु भौनी बोली ग्रहण करिवेनी माने बुला बाबा थार सब सुनी सारिची स्वप्ने तो मरि छंती एक कथा सतो आज जाय जहा को ने मु संसार करतिले सि हो तो तमरे साकर मु बसु जाय सारिची प्रथम भाबितली सागर होई मो संग अभिनय करचंती किदु ना से सु मोर भूल भांगी जाय छी लकि जे तमरो सागर आबु संतान एक कथा मु जानि सारिची मु किछ न जान तमक बहुत खराब व्यवहार करिची मते क्षमा करिवोले नहीं तमे समिति कथा कोनी हेले भोनी ओ राजा काई काई नै मा तो राजा को नै ए सामुख हाउ छ भाई सामुख सेतरे कोंटी का अभिमान ने कह देतिले बोले एते बडो शास्त्र टे हमको दे देलो हे भगवान किंतु तमन भी समस्त एजी सागर होई कोडले हां त ठीक अछि तमन एई थाओ मु देखे सागर होई कोडले सागर सब भलो हो नहीं सागर भाई मोर गोटे अड़ी रखिब ना कह समका कह मोड़ी समका नहीं समका मु पारिबिनी समका मु पारिबिनी नहीं तुमको मोराण सागर भाई समका तुमको मोराण भूणी मो राजा तुमको सबका प्रेम रसोई ता